ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଥିସହିତ ଯେଉଁ ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳ ଯେଉଁ କମ୍ୟୁନିକେସନରେ 284 ପୋଷ୍ଟ ବାହାରିବାର ଥିଲା, ଏହା ପବ୍ଲିସ୍ ହୋଇସାରିଛି। ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି ସେମାନେ ନିଜେ ଆବେଦନ କରିପାରିବେ। ଏହାର ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 13/9/21 4/10/21 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଏହି ଯେଉଁ 284 ପୋଷ୍ଟ ରହିଲା, ଏହି ମଧ୍ୟରେ ଯେଉଁମାନେ +2 ସାଇନ୍ସ କରିଥିବେ ଏବଂ ଯେଉଁମାନେ 3 ବର୍ଷର ଡିପ୍ଲୋମା କୋର୍ସ କରିଛନ୍ତି ଇଞ୍ଜିନିୟରିଂରେ, ସେଇମାନେ କେବଳ ଆବେଦନ କରିପାରିବେ। ଆପଣଙ୍କର ଏକ୍ଜାମ୍ 15/11/21 20/11/21 ମଧ୍ୟରେ ହେବ। ଏଥିରେ ଯେଉଁ 284 ପୋଷ୍ଟ ରହିଛି, ଏଥିରେ UR ରହିବ 112, ଏଥିରେ ଓମେନ୍ମାନଙ୍କ ପାଇଁ ରହିବ 37, ST ପାଇଁ ବି ରହିବ 67, ଯେଉଁଥିରେ ତା ଭିତରେ ରହିଛି ଓମେନ୍ମାନଙ୍କ ପାଇଁ 22, SC ପାଇଁ ରହିବ 42, ଓମେନ୍ ମଧ୍ୟ ତା ଭିତରେ ରହିବେ 14, ଆଉ ଯେଉଁ SC/BC ରହିଲେ 23 ଜଣ, ସେମାନଙ୍କ ମଧ୍ୟରେ ଓମେନ୍ ରହିବେ 8 ଜଣ। ଟୋଟାଲ୍ ଉପରେ ଦେଖିବାକୁ ଗଲେ 284 ପୋଷ୍ଟ ଏବଂ ଓମେନ୍ମାନଙ୍କର ପୋଷ୍ଟ ହେଉଛି 81, ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ରହିଛି 7, ହୋମଗାର୍ଡ଼ରେ ଯେଉଁମାନେ କାର୍ଯ୍ୟରତ ସେମାନଙ୍କ ପାଇଁ ରହିଛି 24 ପୋଷ୍ଟ, ତା ମଧ୍ୟରେ ଓମେନ୍ମାନଙ୍କ ପାଇଁ ରହିଛି 8, ଗ୍ରୁପ୍ ଡି ମାନଙ୍କ ପାଇଁ ରହିଛି ଯେଉଁମାନେ କାର୍ଯ୍ୟରତ 10, ଓମେନ୍ମାନଙ୍କ ପାଇଁ ମଧ୍ୟ ରହିଛି 3, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ 2 ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଏହି ଯେଉଁ ଏକ୍ଜାମ୍ କମ୍ପ୍ୟୁଟର ବେସ୍ଡ ଉପରେ ହେବ, ଯେଉଁଥିରେ କି ଆପଣ କମ୍ପ୍ୟୁଟରରେ ଏକ୍ଜାମ୍ ଦେଇପାରିବେ। ଏଜ୍ ବୟସ ସୀମା 18 ବର୍ଷରୁ କମ୍ ହୋଇନଥିବା ଦରକାର ଏବଂ 23 ବର୍ଷରୁ ଅଧିକ ହୋଇନଥିବା ଦରକାର। ଆଉ ଯେଉଁମାନେ SC/ST/SC/BC ଆଉ ଯେଉଁ ଓମେନ୍ ମାନଙ୍କ ପାଇଁ, ସେମାନଙ୍କ ପାଇଁ ରିଲାକ୍ସ ରହିଛି 5 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ +2 ସାଇନ୍ସ, ଆଉ ଯେଉଁମାନେ +2 ସାଇନ୍ସ କରିଛନ୍ତି କେବଳ ସେମାନେ ଆବେଦନ କରିପାରିବେ, ଅନ୍ୟମାନେ ଆବେଦନ କରିପାରିବେ ନାହିଁ। ତା ଛଡ଼ା ଯେଉଁମାନେ 3 ବର୍ଷର ଡିପ୍ଲୋମା କୋର୍ସ କରୁଛନ୍ତି ଇଞ୍ଜିନିୟରିଂ ସବଜେକ୍ଟରେ, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ ଆବେଦନ ପାଇଁ। ଏକ୍ଜାମ୍ ଫିସ୍ ରହିବ SC/ST ମାନଙ୍କ ପାଇଁ ଫ୍ରି, ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଇଁ 220 ଟଙ୍କାର ଏକ୍ଜାମ୍ ଫିସ୍। ସ୍କିମ୍ ଅଫ୍ ଏକ୍ଜାମ୍ ଯେଉଁ 2 ପେପରରେ ବିଭକ୍ତ କରାଯାଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ 2 ଘଣ୍ଟା ପାଇଁ ରହିବ, ପାର୍ଟ ଏ ପାର୍ଟ ବି। ପାର୍ଟ ଏରେ ଆମେ କହି ରଖିବୁ କି ଆପଣ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ, ଆରିଥମେଟିକ୍, ଆପ୍ଟିଟ୍ୟୁଡ଼୍ ଟେଷ୍ଟ, ଲଜିକାଲ୍ ରିଜନିଂ, ଯେଉଁଟାକି ଏଇ ଯେଉଁ ପାର୍ଟ ଏ 25 ମାର୍କରେ ଏକ୍ଜାମ୍ ରହିବ, ଆଉ ଯେଉଁ ପାର୍ଟ ବି ଆପଣଙ୍କର ରହିବ ଯେଉଁ +2 ସାଇନ୍ସ ଉପରେ କୋଶ୍ଚିନ୍ ଆସିବ, ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ, +2 ସାଇନ୍ସ ଉପରେ ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କ 75 ମାର୍କ ରହୁଛି। ପ୍ରତ୍ୟେକ କରେକ୍ଟ ଆନ୍ସର୍ ପାଇଁ 1 ମାର୍କ, ଏବଂ ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି ତ ଆପଣଙ୍କ କରେକ୍ଟ ଆନ୍ସର୍ରୁ 0.25 ମାର୍କ ଡିଡକ୍ଟ ହେବ। ତେଣୁ ଆପଣମାନେ ଦେଖି ଚାହିଁ କୋଶ୍ଚିନ୍ର ଆନ୍ସର୍ ଦେବେ। ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ଫିଜିକାଲ୍ ପରୀକ୍ଷା କରାଯିବ, ଯେଉଁଥିରେ କି ଆପଣମାନଙ୍କର କୌଣସି ମାର୍କ ନାହିଁ, କୁ ଖାଲି କ୍ୱାଲିଫାଏ କରିବାର ଅଛି। ଏହି ଯେଉଁ ଫିଜିକାଲ୍ ଏକ୍ଜାମ୍ ଆପଣମାନଙ୍କର ହେବ, ଏଥିରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଆପଣଙ୍କର ମପାଯିବ, ଯେଉଁଥିରେ କି ଆମେ କହି ରଖିବୁ UR ଆଉ ଯେଉଁ ଅନରିଜର୍ଭଡ଼ ଯେଉଁ UR ରହିଲେ, ଆଉ ଯେଉଁ SC/BC ଯେଉଁମାନେ ପୁରୁଷମାନେ ରହିଛନ୍ତି, ସେମାନଙ୍କର ହାଇଟ୍ ରହିବ 168 ସେଣ୍ଟିମିଟର, ଓଜନ ରହିବ 55 କିଲୋ, ଯେଉଁ ଚେଷ୍ଟ ତାଙ୍କ ଯେଉଁ ଛାତି ରହିବ 79 ସେଣ୍ଟିମିଟର, ଯେଉଁଟାକି ଆପଣଙ୍କୁ ଏକ୍ସପାଣ୍ଡ କରିଲା ପରେ 84 ସେଣ୍ଟିମିଟର ହେବା ଦରକାର। ଆଉ ଯେଉଁ ଅନରିଜର୍ଭଡ଼ ଆଉ ଯେଉଁ SC/BC ଓମେନ୍ ମାନେ ରହିଲେ, ସେମାନଙ୍କର ହାଇଟ୍ ହେବା ଦରକାର 158 ସେଣ୍ଟିମିଟର, ଓଜନ ରହିବା ଦରକାର 47.5 କିଲୋ ରହିବ। ଆଉ ଯେଉଁ SC/ST ମେନ୍ ମାନେ ରହିଲେ, ସେମାନଙ୍କର ହାଇଟ୍ ରହିବ 163 ସେଣ୍ଟିମିଟର, ଆଉ ସେମାନଙ୍କର ଓଜନ ରହିବ 50 କିଲୋ। ଆଉ ଯେଉଁ SC/ST ଓମେନ୍ ମାନେ ରହିଲେ, ସେମାନଙ୍କର ହାଇଟ୍ ରହିବ 153 ସେଣ୍ଟିମିଟର ଏବଂ ସେମାନଙ୍କର ଓଜନ ରହିବା ଦରକାର 45 କିଲୋ। ଏହି ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏସବୁ ମାପ ସରିଲା ପରେ ଆପଣମାନଙ୍କର ଏକ ଇଭେଣ୍ଟ ହେବ, ଯେଉଁଥିରେ କି ଆପଣ ଯେଉଁ ମେନ୍ ମାନେ ଯେଉଁ ରହିଲେ ସବୁ କ୍ୟାଟେଗୋରିରେ, ଯେଉଁ SC/ST, SC/BC, ଅନରିଜର୍ଭ ଏମାନଙ୍କ ପାଇଁ 1600 ମିଟର ରନିଂ ରହିବ, ଯେଉଁଟାକି ଆପଣମାନଙ୍କୁ
ସାତ ମିନିଟ୍ ଭିତରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ଯେଉଁ ଓମେନ୍ ମାନେ ରହିଲେ ସେମାନଙ୍କ ପାଇଁ ରହିବ ବି ସେଇ 1600 ମିଟର, ସେମାନଙ୍କ ପାଇଁ 9 ମିନିଟ୍ ସମୟ ରହିବ। ଆଉ ଯେଉଁ ମାନେ NCCରେ ସାର୍ଟିଫିକେଟ୍ ସେମାନଙ୍କର ଅଛି, ସେମାନେ ଏ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କୁ 1 ମାର୍କ ମିଳିବ, ବି ଯେଉଁମାନଙ୍କ ପାଖରେ ଅଛି 2 ମାର୍କ ମିଳିବ, ସି ଯେଉଁମାନଙ୍କ ପାଖରେ ଅଛି 3 ମାର୍କ ମିଳିବ। କହିରଖିବୁ କି ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ଏହାକୁ ଆପ୍ଲାଏ କରୁଛନ୍ତି ସେମାନେ ଗୋଟିଏ ନିଜ ପାଖରେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଏବଂ ଭ୍ୟାଲିଡ୍ ଇମେଲ୍ ID ଥିବା ଦରକାର, ଯେଉଁଥିରେ କି ଆପଣଙ୍କୁ ଆପ୍ଲାଏ କଲା ପରେ ଆପଣଙ୍କୁ ସେଇ ଯେଉଁ ଆପଣଙ୍କ ମୋବାଇଲ୍ ଏବଂ ଇମେଲ୍ ମାଧ୍ୟମରେ ଆପଣଙ୍କ କେବେ ଏକ୍ଜାମ୍ ହେବ ତାହାର ଅପଡ଼େଟ୍ ଆପଣଙ୍କୁ ମିଳିବ। ତେଣୁ ଆପଣ ଏକ ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ପାଖରେ ରଖିଥିବା ଦରକାର। ଆପଣମାନେ ଯେଉଁ ଆବେଦନ ଯେଉଁ କରିବେ, ଆବେଦନ କରିବା ପୂର୍ବରୁ ଆପଣଙ୍କର ଯେଉଁ ଫଟୋ ଅପଲୋଡ଼୍ କରିବେ, ଫଟୋ ଆପଣଙ୍କର 35-50 KB ଭିତରେ ହେଇଥିବା ଦରକାର। 35-50 KB ଭିତରେ ଯଦି ଆପଣଙ୍କ ଫଟୋ ନ ହେଉଛି ତ ଆପଣଙ୍କ ଫର୍ମଟି ଖାରଜ ହୋଇଯାଇପାରେ। ଯେଉଁଟାକି ଆପଣ ସିଗ୍ନେଚର୍ ମଧ୍ୟ ରହିବ 25-50 KB ଭିତରେ, ଯେଉଁଟାକି JPEG ଫର୍ମାଟ୍ରେ ରହିବା ଦରକାର। ଏଇ ଯେଉଁ 284 ପୋଷ୍ଟ ରହିଲା, ଇଏ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ। ଏହି ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 13/9/21-4/10/21 ପର୍ଯ୍ୟନ୍ତ ସୀମିତ ଅଛି। ଏହି ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ 3 ବର୍ଷର ଡିପ୍ଲୋମା କୋର୍ସ କରିଛନ୍ତି ଇଞ୍ଜିନିୟରିଂ ସବଜେକ୍ଟରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଥିରେ ଯେଉଁମାନେ +2 ସାଇନ୍ସ କରିଛନ୍ତି ଏବଂ ତା'ର ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଏଇ ଥିଲା ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳର ପଦବୀ 284 ପୋଷ୍ଟ ବାହାରି ସାରିଛି, ଏଥିରେ ଆମେ ଆପଣମାନଙ୍କୁ ଜଣାଇଦେଲୁ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ରହିଛି ତାକୁ କମେଣ୍ଟ ମାଧ୍ୟମରେ ପଚାରିବେ, ଆମେ ତା'ର ଉତ୍ତର ରଖିବାକୁ ଚେଷ୍ଟା କରିବୁ। ଏବଂ ଆମ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।